ମା, ଭାଇ ବନ୍ଧୁ କେହି ନାହାନ୍ତି? ତୁମର ଲକ୍ଷଣରୁ ଜଣାଯାଏ, ତୁମେ ଜଣେ ବିବାହିତା ନାରୀ। କୁହ, କୁହ ଦେବୀ, କିଛି ଭୟ କର ନା। ସ୍ୱାମୀ କଣ ତୁମ ଭୁଲ ଦେଖି ପାଖରୁ କରିଛନ୍ତି ଅନ୍ତର, ନା ଅନ୍ୟ କିଛି କାରଣେ ବୁଲୁଅଛ କାନନ ମଧ୍ୟରେ? ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ବିକର୍ବାଙ୍କର କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କା କୁମ୍ଭକର୍ଣ୍ଣ ମୋର ତନୁଜ ଭ୍ରାତା। କଣ କହିବି ସେ ଦୁଃଖ କାହାଣୀ। ବିବାହ କରିବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖେ ପତିତ ହୋଇ ସଂସାର ନୀଳ ତ୍ୟାଗ କରିଛନ୍ତି। ଯୁବକ, ତମର ପରିଚୟ ଦେଲ ନାହିଁ ତ? ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ମିଥିଳା ଦେଶର ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କ ସୀତା। ସାଥିରେ ଲକ୍ଷ୍ମଣ, କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃ ସତ୍ୟେ ଆସିଛି କାନନେ। ସୁନ୍ଦର, ଯୌବନର ବାର ସହି ନ ପାରିଣ ପାଗଳୀଙ୍କ ପରି ଘରୁଛି ଏ କାନନେ। ଏ ଅଭାଗିନୀର ଅନୁରୋଧ ରକ୍ଷା କରି ମତେ କରନ୍ତୁ ବିବାହ। ସୁନ୍ଦରୀ, ତୁମେ ରାଜାଙ୍କ ଭଗ୍ନୀ ହୋଇ ଏ ସାମାନ୍ୟ ମନୁଷ୍ୟର ପାଣି ଗ୍ରହଣ କରିବା ନୁହଁ ଉଚିତ। ପୁଣି ମୁଁ ବିବାହିତା, ମତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତେବେ ତମେ ଯାଅ ଗୋ ଅନ୍ୟତ୍ର କେଉଁଠାରେ। ଯୁବକ, ଆଶା କରି ତୁମରି ନିକଟେ ଆସିଥିଲି ଧାଇଁ। ତୁମେ ଯେବେ କରିବ ନାତି, ତେବେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା। ଆଚ୍ଛା ସୁନ୍ଦରୀ, ଆଚ୍ଛା ସୁନ୍ଦରୀ, ଶପଥ କରିଛି ମୋହେ ମଧୁଶଯ୍ୟା ବେଳେ ସିଧା ବିନା ଅନ୍ୟ କାହାରିକୁ ନ କରିବି ଗ୍ରହଣ। ଯଦି ତମେ ପତି ବିନା ଏତେ ହେଉଛ ଆତୁର, ତେବେ ଯାଅ ଗୋ ଲକ୍ଷ୍ମଣଙ୍କ ପାଶେ। ସେ ମୋ ଠାରୁ ବହୁତ ସୁନ୍ଦର, ସେ ମହାଧୈର୍ଯ୍ୟଶାଳୀ। ସେ ଯଦି ତମକୁ ବିବାହ କରନ୍ତି, ମହା ଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କ ଭାର୍ଯ୍ୟା ଏକା ହୋଇ ଅଛନ୍ତି ଏଠାରେ, ସେ ନିଶ୍ଚୟ ତୁମକୁ ଗ୍ରହଣ କରିବେ। ଯୁବକ, ସେ ଯଦି କରନ୍ତି ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମୋର ଆଶା।